ଜୟ ମା ଲକ୍ଷ୍ମୀ। ମାର୍ଗଶିର ମାସ ଗୁରୁବାର ଦିନ ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ଓଡ଼ିଶାର ଘରେ ଘରେ ପଡ଼େ ଚିତା ଆଉ ସଜା ହୁଏ ନୂଆ ମାଣ। ଓଡ଼ିଆଙ୍କର ସମୃଦ୍ଧ ସାମାଜିକ ଓ ଆଧ୍ୟାତ୍ମିକ ଚଳଣିର ନିଦର୍ଶନ ହେଉଛି ଏଇ ମାଣବସା। ପୂଜାରେ ପାଠ ହେଉଥିବା ଲକ୍ଷ୍ମୀ ପୁରାଣ ଆ ବ୍ରାହ୍ମଣ ଚଣ୍ଡାଳଙ୍କୁ ଛୁଆଁଛୁତି ଭୁଲି ଏକ ସୂତ୍ରରେ ବାନ୍ଧି ହୋଇ ରହିବାକୁ ଶିକ୍ଷା ଦିଏ। ପରିଷ୍କାର ପରିଚ୍ଛନ୍ନତା ଯେଉଁଠି, ମା ଲକ୍ଷ୍ମୀ ସେଇଠି। ଏଥର ମୁଁ ପ୍ରଥମ ମାଣବସା କେମିତି କରିବି, କ'ଣ କରିବି, ସେ ସବୁ ମୋ ମନରେ ପ୍ରଶ୍ନ ହେଇକି ଥିଲା। ନା କେବେ ଦେଖିଛି, ନା କେବେ ଶିଖିବାର ସୁଯୋଗ ମିଳିଛି। ଯେତେବେଳେ ଆମେ ଝିଅ ଥାଉ, ସେତେବେଳେ ଆମର ଗୋଟେ ଅଲଗା ହିଁ ମେଣ୍ଟାଲିଟି ଥାଏ। ଯେତେବେଳେ ବାହା ହେଇକି ଘର ସଂସାର କରୁନା, ସେତେବେଳେ ଆମ ମେଣ୍ଟାଲିଟି କେତେବେଳେ ଚେଞ୍ଜ ହେଇଯାଏ ଜଣା ହିଁ ପଡ଼େନି। ସେତେବେଳର କାମ ବ୍ୟସ୍ତତା ଆଉ ଯେତେବେଳେ ମମି ଜିଦ୍ଦି କରି କହୁଥାନ୍ତି, "ଆ ଟିକେ ଶିଖିଯା", ସେତେବେଳେ ଜମା ଇଚ୍ଛା ହୁଏନି। କିନ୍ତୁ ବାହାଘର ପରେ ଯେତେବେଳେ କେହି ନଥାନ୍ତି କହିବା